ଭାଇ ଚଙ୍ଗୁ, ଗୁଡ଼୍ ମର୍ଣ୍ଣିଂ। ଭାଇ, କେମିତି ଅଛୁ? କ'ଣ ଦେଖା ଦର୍ଶନ ନଥିଲା ତୋର 2-3 ଦିନ ହେଲାଣି। ତୁ ପାର୍କକୁ ବି ଆସୁନଥିଲୁ, ସବୁଦିନ ଆସିବା ପିଲା ତୁ। କାହିଁକି, କ'ଣ ହେଇଛି ତୋର? ଦେହ ପା ଭଲ ଅଛି ଟି? ହଁ ରେ ଭାଇ ମଙ୍ଗୁ, ଗୁଡ଼୍ ମର୍ଣ୍ଣିଂ। ନାଇଁ ରେ ଭାଇ, 2-3 ଦିନ ହେଲାଣି ମୋ ଦେହ ଜମା ଭଲ ନାହିଁ। ମୋର ଖାଲି ବାଛେରା ଝାଡ଼ା ହେଉଛି ରେ। 2-3 ଦିନ ହେଲାଣି ଛେରି ପକଉଛି ମୁଁ ପୁରା। ଘରଦ୍ୱାର ଗନ୍ଧ ଯେ ଗନ୍ଧ କହନି, ଖାଲି ଫିନାଇଲ ଢଳା ହେଇ ପୋଛା ହେଲା। ଆରେ କ'ଣ ଏମିତି କଥା, ମୁଁ କ'ଣ କରିବି? ସେଦିନ ଯେ ଗୋଟେ ଗାଁରେ ଗୋଟେ ଭୋଜି ଥିଲା, ଖାଇ ଦେଇକି ଆଇଲା ପରଠୁ ତ ମୋର ଝାଡ଼ା ଝାଡ଼ା ଝାଡ଼ା, ଖାଲି ଛେରି ହେଉଛି, ଖାଲି ଛେରି ହେଉଛି। ହଁ, ତୁ ତ ନା ମାଗଣା ଖିଆ ଲୋକଟା। ଖାଲି ମାଗଣା କେଉଁଠି ମିଳିବ ମାନେ ଯାଇକି ଭିଡ଼ି ଦେଇଥିବୁ, ପୁରା ଦାବିକି ପୁରା ଭିଡ଼ି ଦେଇଥିବୁ। ତୋର ସେଇଥିପାଇଁ ଏମିତି ଅବସ୍ଥା ହେଇଛି। ଆଉ ତତଲା କ୍ଷୀରି ପିଇ ଦେଇଥିବୁ ଆଉ, ନହେଲେ ଏମିତି କେମିତି ହେଲା ତୋର? ତୁ ତା ପୂର୍ବରୁ ତ କହୁଛୁ ଠିକ୍ ଥିଲା, ଭୋଜି ଖାଇକି ଆଇଲା ପରଠୁ କ'ଣ? ଭୋଜିରେ ତ କ'ଣ ତୁ କ'ଣ ଚିକେନ ନା ମଟନ କ'ଣ ଖାଇଲୁ, ଏମିତି ତୁ ଏମିତି ଛେରି ହେଲୁ? ବାଛେରା ଝାଡ଼ା କ'ଣ ହେଇଛି କହ। ନାଇଁ ରେ ଭାଇ, ପାଖାପାଖି ମାସେ ଖଣ୍ଡେ ଶ୍ରାବଣ ମାସ ଥିଲା, ଆଇଁଷ ଛାଡ଼ି ଦେଇଥିଲି। ପ୍ରଥମ କିନି ଗୋଟେ ଭୋଜି ହାବୁଡ଼ରେ ପଇଲା, ଆଉ ଚିକେନ ମଟନ ତତଲା କ୍ଷୀରି କିଛି ମାନିଲିନି, ଭିଡ଼ି ଦେଇ ଗଲି ପୁରା। ଚିକେନ ନେକ୍ ପିସ୍ ଖୋଜି ଖୋଜିକିନା ଖାଇଲି। ଆଉ ପୁରା ଭାଇ ମୋର ଏମିତିଆ ଅବସ୍ଥା ହେଲା, ମୁଁ କ'ଣ କରିବି? ରାତାରାତି ମେଡ଼ିକାଲ ଯାଇ ଡାକ୍ତରଙ୍କୁ ଦେଖା କରି ମେଡ଼ିସିନ ପତ୍ର ଆଣି ଖାଇଲା ପରେ 2-3 ଦିନ ଘରେ ରେଷ୍ଟ। ପୁରା ଦୁର୍ବଳ ହେଇକି ଝଡ଼ି ଯାଇଥିଲି ମୁଁ। ଆଉ ଦେଖୁ ଦେଖିକି ଜାଣିପାରୁନୁ, ମୁଁ ପୁରା ଦୁର୍ବଳ ହେଇଯାଇଛି। ମୁଁ ଆଉ ଆସିକି ପଡ଼ିଆରେ କ'ଣ ବୁଲାବୁଲି କଲି କି? ମୁଁ ଆସିକି ସିଧା ଚେୟାରରେ ବଇଛି, ଟିକେ ବସି ଘରୁ ପ୍ରଥମେ କିରି ଆଜି ବାହାରିଲି। ଆଉ ଭାରି କଷ୍ଟ, ମୋ ଦେହ ପା ଜମା ଭଲ ଲାଗୁନି। ହଁ ରେ ଭାଇ, ତୁ ତ ମାଗଣା ମିଳିଗଲେ ତୁ କିଛି ମାନିବୁନି, ହାଡ଼ ଗୋଡ଼ ସବୁ ଭିଡ଼ି ଦେଇ ଯିବୁ। ଆଉ ତୁ ଯଦି ମାସେ ହେଲାଣି ଖାଇନଥିଲୁ, ଟିକେ ବାଗେଇକି ଟିକେ ଅଳ୍ପିକିଆ ଖାଇଥାନ୍ତୁ ନା। ବାହାଘରିଆ ଭୋଜି, ଆଉ ସେ ମସଲା ମସଲି ପୁରା ହେଭି ମସଲା ମସଲିରେ ତିଆରି। ଆଉ ତୁ ଟିକେ ଦେଖି ଚାହିଁକି ଖାଇଥାନ୍ତୁ ନା। ଏମିତି ଖାଇଲୁ ଯେ ଏକାଳେ ବାଛେରା ଝାଡ଼ା ଛେଡ଼ି ହେଉଛୁ। ଏମିତି ଛେରି ହେଲୁ ଯେ କହୁଛୁ କ'ଣ ଫିନାଇଲ ପକେଇକି ଘର ପୋଛା ହେଲା। ଆଁ, ତୁ ତ ବେକାରିଆ ପିଲାଟେ। ହଁ ରେ ଭାଇ, କ'ଣ ଆଉ କହିବି? ଆଉ ଗୋଟେ ସିକ୍ରେଟ ଜିନିଷ ହେଇଯାଇଛି। କ'ଣ ହେଇଛି କହିବି ଯେ, ମୁଁ ଭାବୁଛି ତୋତେ କହିବି ବୋଲି ଯେ କାହାକୁ କିଛି କହିବୁନି, ନହେଲେ ମୋର ସାଙ୍ଗସାଥିରେ ମୋ ନାଁ ପୁରା ତଳେ ପଡ଼ିଯିବ ରେ। କ'ଣ ହେଇଛି କହୁନୁ, ମୁଁ କାହାକୁ କିଛି କହିବିନି। କ'ଣ ହେଇଛି କହ। ରହ, ତୋତେ କହିବି ଯେ ଆମ କଥା କେହି ଶୁଣୁନାହାନ୍ତି ତ ଆଉ ନା, କେହି କୁଆଡ଼େ ନାହାନ୍ତି। ଆଉ କ'ଣ କହୁଥିଲି କହିଲୁ? ମୋର ନୁହଁ ଏମିତି ଝାଡ଼ା ହେଲା ଯେ, ଏମିତି ଝାଡ଼ା ହେଲା ଯେ ସାଙ୍ଗ, 4-5ଟା ପେଣ୍ଟରେ ମୁଁ ହଗି ପକେଇଲି। ଘରଠୁ ବାହାର ମୋ ବେଡ଼ରୁମ୍ରୁ ମୁଁ ଲାଟ୍ରିନ୍ ଯାଏଁ ଯିବା ବାଟ ଯାକ ଛେରି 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 ଦୌଡ଼ିଛି। ଆଉ ବିଶ୍ୱାସ କରିବୁନି ସାଙ୍ଗ, ଖାଲି ଫେଣ ଫେଣ ଗୁହ, ଫେଣ ଫେଣ ଗୁହ ବୋହିଗଲା। ବାଛେରା ଝାଡ଼ା ବା, ପୁରା ବାଛେରା ଭଳିଆ ଛେରିଲି ଖାଲି। ଆଉ ଦେ, ଛାଡ଼େ ସେ କଥା। ତୋ ଦେହ ପା ଏବେ ଭଲ ଅଛି ଟି? ନା ରେ ସାଙ୍ଗ, 2-3 ଦିନ ହେଲାଣି ମେଡ଼ିସିନ ଖାଉଛି ତ, ଆଉ ଟିକେ ଦୁର୍ବଳିଆ ଲାଗୁଛି, ବଡ଼ିଟା ୱିକ୍ ୱିକ୍ ଲାଗୁଛି। ଦେହ ଭଲ ହେଇଗଲାଣି ଯେ, ଆଉ 2-3 ଦିନ ଖଣ୍ଡେ ମେଡ଼ିସିନ ଖାଇଦେଲେ ଦେହ ପୁରା ସୁସ୍ଥ ହେଇଯିବ। ଆଉ ହଉ ସାଙ୍ଗ, ଆଉ ଦେହ ଭଲ ହେଇଯାଉ ତୋର ଜଲ୍ଦି ଜଲ୍ଦି। ଆଉ ସାଙ୍ଗ, ବହୁତ ବେଳୁ ଆସିକି ମୁଁ ବସିଲିଣି ପାର୍କରେ, ଆଉ ଏଥର ଯାଉଛି। ଆଉ କାଲି ଦେଖା ହବ ସାଙ୍ଗ, ହେଲା, ବାଏ।